ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ସ୍କନ୍ଧ, ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ପ୍ରଜା ସୃଷ୍ଟି ପାଇଁ ଦକ୍ଷ ହରିଙ୍କି ଆରାଧଇ। ରାଜା ପରୀକ୍ଷିତ ଉବାଚ, ଦେବ ଅସୁର ନର ନାଗ ତୁମ୍ଭେ କହିଲ ମହାଭାଗ, ମୃଗ ପକ୍ଷୀଙ୍କ ସୃଷ୍ଟି ଯେତେ କହିଲ ମୋହର ଅଗ୍ରତେ। ଯେତେ ସ୍ୱୟମ୍ଭୂ ମନ୍ୱନ୍ତରେ ସଂକ୍ଷେପେ କହିଲ ମୋହରେ। ମନ୍ୱନ୍ତରେ ଭଗବାନ ଯେ ଅନୁସର୍ଗର ବିଧାନ। ଯେମନ୍ତ ଆତ୍ମା ଶକ୍ତି ଘେନି ସର୍ଜିଲେ ପ୍ରଭୁ ଅନ୍ତର୍ଯ୍ୟାମୀ। ସେ କଥା ଶୁଣିବାକୁ ମୋର ଶ୍ରଦ୍ଧା ବଳିଲା ମୁନିବର। ସୂତ ଉବାଚ, ରାଜାର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ହରଷ ବଦନେ। ଭୋ ମୁନି ଗଣେ ଶୁଣ ତାହା ନୃପେ କହିଲେ ଶୁକ ଯାହା। ଶ୍ରୀ ଶୁକ ଉବାଚ, ଯେବେ ପ୍ରଚେତା ଭାଇ ଦଶ ସମୁଦ୍ରୁ ଉଠି ଦଶ ଦିଶ। ଚାହିଁଲେ ବହୁ ଦ୍ରୁମମାନ ପୃଥିବୀ କଲା ଆଚ୍ଛାଦନ। ବୃକ୍ଷମାନଙ୍କୁ ଦେଖି ଡୋଳେ ତପେ ଦୀପିତ କୋପାନଳେ। ମୁଖରୁ ଅଗ୍ନି ବାୟୁ ଦୁଇ ସର୍ଜିଲେ ବୃକ୍ଷ କ୍ଷୟ ପାଇଁ। ପବନ ଅଗ୍ନିରେ ଦହନ ବୃକ୍ଷେ ହୋଇଲେ ଯହୁଁ କ୍ଷୀଣ। ତା ଦେଖି ଶୁଣ ପରୀକ୍ଷିତ ଚନ୍ଦ୍ର ହୋଇଲେ ଉପଗତ। କ୍ରୋଧ ସାନ୍ତ୍ୱନା କରିବାରେ ତାଙ୍କୁ ବୋଇଲେ ସୁଧାକରେ। ଭୋ ସ୍ୱାମୀମାନେ ତୁମ୍ଭେ ଶୁଣ ବୃକ୍ଷେ ହୋଇଲେ ଅତି କ୍ଷୀଣ। ଦହନ ନ କର ଟିଆର ତୁମ୍ଭେ ଯେ ପ୍ରତି ପ୍ରଜାଙ୍କର। ପ୍ରଜାପତିଙ୍କ ପତି ହରି ଅବ୍ୟୟ ପୁରୁଷ ମୁରାରି। ଔଷଧି ବନସ୍ପତି ଯେତେ ତାର ସଞ୍ଚିଲା ଏ ଜଗତେ। ସଂସାରେ ଭକ୍ଷ୍ୟ ଭୋଜ୍ୟ ଅନ୍ନ ସେ ବିଭୁ କରିଛି ସର୍ଜନ। ଚର ଅଚର ଆଦି ଯେତେ ପାଦ ନିପାଦର ସହିତେ। ଅହସ୍ତ ହସ୍ତଯୁକ୍ତ ଯେହୁ ଦ୍ୱିପଦ ଚତୁଷ୍ପଦ କେହୁ। ତୁମ୍ଭେ ଏ ସକଳେ ସର୍ଜିବ ସଂସାରେ ଛନ୍ତି ଯେତେ ଜୀବ। ପ୍ରଜାର ସୃଷ୍ଟି କରିବାରେ ଯେଣୁ ଅଇଲ ଏ ସଂସାରେ। ଶୁଣିମା ହେଉ ସାବଧାନ ଦହନ ନ କର ଏ ବନ। ପିତା ପିତାମହ ତୁମ୍ଭର ସେବିତ ପ୍ରପିତାମହର। ନ କର ସତ୍ୟମାର୍ଗ ଦୂର କ୍ରୋଧ ଅନଳ ଦୂର କର। ବାଳକ ବନ୍ଧୁ ପିତା ମାତା ନୟନ ବନ୍ଧୁ ଲୋମପତା। ଭିକ୍ଷୁକ ବନ୍ଧୁ ଗୃହୀ ଜନ ଅଜ୍ଞର ବନ୍ଧୁ ସୁଜ୍ଞଜନ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ ପ୍ରଜାର ବନ୍ଧୁ ମହାରାଜ। ଜୀବର ହୃଦଗତେ ହରି ଅଛନ୍ତି ଆତ୍ମା ରୂପ ଧରି। ଯେ ସର୍ବ ସମାନ ଦେଖଇ ତାହାଙ୍କୁ ଜ୍ଞାନୀ ବୋଲି କହି। କ୍ରୋଧକୁ ଜିଣେ ଯେଉଁ ନର ସେ ଜାଣ ତ୍ରିଗୁଣୁ ବାହାର। କଲ୍ୟାଣ ହୋଇବ ତୁମ୍ଭର ଶେଷ ଦ୍ରୁମଙ୍କୁ ରକ୍ଷା କର। ବୃକ୍ଷ ପାଳିତ ଯେଉଁ କନ୍ୟା ସେ ହେଉ ତୁମ୍ଭ ମନୋରମା। ଏତେକ କହି ରାଜା ସୋମ ଆନନ୍ଦେ ହରଷ ବଦନ। କନ୍ୟାକୁ ଆଣି ତାଙ୍କୁ ଦେଲେ ହରଷେ ନିଜ ପୁରେ ଗଲେ। ସେମାନେ କନ୍ୟା ଆଗୁ ସାରି ବିଭା ହୋଇଲେ ଧର୍ମେ କରି। ତାହାଙ୍କ ବୀର୍ଯ୍ୟେ ସେ କନ୍ୟାର ଜନ୍ମିଲେ ଦକ୍ଷ ବେଦବର। ଯାହାର ପ୍ରଜାର ସର୍ଜନେ ପ୍ରଜା ପୂରିଲେ ତ୍ରିଭୁବନେ। ଯେମନ୍ତେ ଦକ୍ଷ ପ୍ରଜାପତି ସର୍ଜିଲେ ସର୍ବଭୂତ ସ୍ଥିତି। ସେ ମାନସେ ବିଜେ ଅବା ଯାହା ସର୍ଜିଲେ ଶୁଣ କହୁଁ ତାହା। ପ୍ରଥମେ ମନୁ କଲା ଜାତ ସେ ପ୍ରଜାପତି ଲୋକନାଥ। ଦେବ ଅସୁର ନର ଆଦି ଆକାଶ ଜଳ ସ୍ଥଳ ସିଦ୍ଧି। ପ୍ରଜା ଅଦ୍ବୁଦ୍ଧି ଦେଖି ଦକ୍ଷ ମନରେ କଲେ ଅତି ଦୁଃଖ। ବିନ୍ଧ୍ୟ ପର୍ବତକୁ ସେ ଯାଇ ତପ ଆରମ୍ଭ କଲେ ତହିଁ। ତକ୍ଷଣେ କରି ଆଚମନ ଯେ ତୀର୍ଥ ଅଘମରଷଣ। ଯାହାର ଜଳ ସ୍ପରଶରେ। ସକଳ ପାପ ଯାଇ ଦୂରେ। ତହିଁ ବସିଲେ ତପ କରି, ତୋଷିଲେ ପ୍ରଭୁ ନରହରି। ଏହି ସ୍ତବରେ କଲେ ସ୍ତୁତି, ଯେଣେ ପ୍ରସନ୍ନ ଶିରୀପତି। ପ୍ରଜାପତି ଉବାଚ। ନମସ୍ତେ ପ୍ରଭୁ ଆଦି ଧାତା, ଜୀବ ମାୟାର ଯେ ନିୟନ୍ତା। ଅଦୃଷ୍ଟ ଯାହାର ମହିମା, ଗୁଣ ବୁଦ୍ଧିରେ ନୋହେ ସୀମା। ଯାହାର ଆଜ୍ଞାରେ ଜଗତ, ନମସ୍ତେ ପ୍ରଭୁ ଆଦିଭୂତ। ଯାହାର ସଖା ଅଟେ ଜୀବ, ନ ଜାଣେ ତାହାର ପ୍ରଭାବ। ଏ ଦେହେ ସମାନେ ବସଇ, ଏ ଦେହେ ସମାନେ ବସଇ, ତଥାପି ଜୀବ ନ ଜାଣଇ। ପ୍ରକାଶ ଇନ୍ଦ୍ରିୟ ଗଣର, ଯେହ୍ନେ ବିଷୟ ଅଗୋଚର। ସଂସାରେ ଅଛି ପୂର୍ଣ୍ଣ ହୋଇ, ସେ ମହେଶ୍ୱରଙ୍କୁ ନମଇ। ଦେହ ଇନ୍ଦ୍ରିୟ ପ୍ରାଣ ମନ, ଯେ ଭୂତ ମାତ୍ରାଦି ପଞ୍ଚମ। ଏମାନେ ନିଜ ସ୍ୱରୂପକୁ, ନ ଜାଣେ କେହି ଯେ କାହାକୁ। ଜୀବ ଯେ ଏ ସର୍ବ ଜାଣଇ, ସେ ଜୀବ ଯାକୁ ନ ଜାଣଇ। ସକଳ ଭୂତରେ ଯେ ଥାଇ, ତାହାକୁ କେହି ନ ଜାଣଇ। ସର୍ବଜ୍ଞ ଅନନ୍ତ ଅଟଇ, ତାହାକୁ ଦଣ୍ଡବତ ମୁହିଁ। ସମାଧି ଯୋଗେ ଦୃଷ୍ଟି ଶ୍ରୁତି, ବିନାଶେ ଯେ ହୋଏ ପ୍ରତୀତି। କେବଳ ସ୍ୱରୂପ ଜ୍ଞାନରେ, ଅଶେଷ ଘଟେ ଯେହୁ ପୁରେ। ଯେ ହଂସ ଶୁଦ୍ଧ ଚିତ୍ତ ଘର, ତାହାକୁ ମୋର ନମସ୍କାର। ହୃଦ ପଦ୍ମରେ ଯାକୁ ଧରି, ପଣ୍ଡିତେ ଧ୍ୟାନକୁ ଆଚରି। ଅଶେଷ ବିଶେଷ ମାୟାର, ନିଷେଧ ଅନୁଭବ ଯାର। ସେ ସର୍ବରୂପ ସର୍ବନାମ, ସକଳ ଯାହାର ଭିଆଣ। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ, ସର୍ବକାରଣ ଭଗବାନ। ଭଜନ କରନ୍ତି ଯେ ଜନେ, ଏ ବୁଦ୍ଧି ଇନ୍ଦ୍ରିୟ ବଚନେ। ଯେ ପ୍ରଭୁ ଏଥୁଁ ଅଗୋଚର, ତାହାଙ୍କୁ ମୋର ନମସ୍କାର। ଯାହା ଠାବରେ ଯାହା ତହୁଁ, ଯେ ସର୍ବରୂପ ଏକ ଦେହୁ। ଯେ କାର୍ଯ୍ୟ କରାଇ କରଇ, ଯାହାର ତନୁ ଆନ ନାହିଁ। ପର ଉପରେ ଯେହୁ ପର, ଆଦ୍ୟହୁଁ ସିଦ୍ଧ ଯେ ଈଶ୍ୱର। ଏମନ୍ତ ଯେହୁ ପରଂ ବ୍ରହ୍ମ, ତାହାଙ୍କୁ ନମସ୍କାର ମମ। ନିଜ ଶକ୍ତି ମାନେ ଯାହାର, ବାଦୀ ବିବାଦୀ ମାନଙ୍କର। ବିବାଦ ବିଂଶବାଦେ କରି, ପ୍ରାଣୀମାନଙ୍କ ଚିତ୍ତ ହରି। ଏମନ୍ତ ଅନନ୍ତ ଯା ଗୁଣ, ନମଇ ତାହାର ଚରଣ। ସଂସାରେ ଅସ୍ତି ନାସ୍ତି ଯେତେ, ବସ୍ତୁର ନିଷ୍ଠା ଏହି ମତେ। ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ, ସେ ସମ ଅଳପ ବହୁତ। ଭିନ୍ନ ବିରୁଦ୍ଧ ଧର୍ମ ସେହି, ତା ବିନୁ ଆନ କେହି ନାହିଁ। ପଦ୍ମପାଦରେ ଯେ ଭଜଇ, ତାହାରେ ଅନୁଗ୍ରହ ପାଇ। ଜନମେ ନାମ ରୂପ ଧରି, ଶରୀର ବହଇ ଯେ ହରି। ସେ ମୋତେ ହୁଅନ୍ତୁ ପ୍ରସନ୍ନ, ସର୍ବକାରଣ ଭଗବାନ। ପ୍ରାକୃତ ଜ୍ଞାନ ପଥେ କରି, ଯେ ପ୍ରଭୁ ନାନା ରୂପ ଧରି। ଶୋଭା ପାଉଛି ଅନୁକ୍ଷଣ, ଅଖିଳ ପ୍ରାଣ ନାରାୟଣ। ପୃଥିବୀ ଗୁଣକୁ ବସାଇ, ଅନିଳ ଯେସନ ବହଇ। ଯେ ପ୍ରଭୁ ମହିମା ଏମନ୍ତ, ପୂର୍ଣ୍ଣ ମୋ କରୁ ମନୋରଥ। ଶ୍ରୀ ଶୁକ ଉବାଚ। ଏମନ୍ତେ ଦକ୍ଷ ସ୍ତୁତି ଶୁଣି, ପ୍ରସନ୍ନ ହୋଇ ଚକ୍ରପାଣି। ତତ୍କ୍ଷଣେ ଅଘମରଷଣେ, ଆସି ମିଳିଲେ ନାରାୟଣେ। ଶୁଣ ହେ କୁରୁ ନୃପବର, ଭକ୍ତ ବତ୍ସଳ ଚକ୍ରଧର। ଆରୋହି ଯାନ ଖଗରାଜ, ଲମ୍ବ ସୁନ୍ଦର ଅଷ୍ଟଭୁଜ। ଶଙ୍ଖ ଚକ୍ର ଚର୍ମ ଖଡ଼ଗ, ଗଦା ଅସି ପାଶ ସାରଙ୍ଗ। ଧରଣୀ ଛନ୍ତି ଅଷ୍ଟକର, ଅଦ୍ଭୁତ ରୂପ ମନୋହର। ପୀତବସନ ଘନ ଶ୍ୟାମ, ବଦନ ଈକ୍ଷଣ ପ୍ରସନ୍ନ। ନିବିଡ଼ ଅଙ୍ଗେ ବନମାଳ, ଶୋଭିତ ମକର କୁଣ୍ଡଳ। ଶ୍ରୀବତ୍ସ କୌସ୍ତଭ ସାଜେ, କିରୀଟ କଙ୍କଣ ବିରାଜେ। କାଞ୍ଚି ଅଙ୍ଗଦ ରତ୍ନ ମୁଦି ବଳୟ ନୂପୁର ପ୍ରସିଦ୍ଧି। ରୂପ ତ୍ରୈଲୋକ୍ୟ ମନୋହର ଧରିଣ ବ୍ରହ୍ମାଣ୍ଡ ଠାକୁର। ନନ୍ଦ ନାରଦ ଆଦି ଯେତେ ବେଷ୍ଟିତ ହୋଇଣ ସମସ୍ତେ ବିଷ୍ଣୁଙ୍କୁ କରନ୍ତି ଭଜନ। ସିଦ୍ଧ ଗନ୍ଧର୍ବ ଯେ ଚାରଣ ଅତି ଅଦ୍ଭୁତ ରୂପ ହରି ଦକ୍ଷ ଦେଖିଣ ଭୟ କରି। ନମିଲା ଦଣ୍ଡବତ ହୋଇ ଆନନ୍ଦ କେ ପାରିବ କହି। ହରଷେ ବିହ୍ୱଳିତ ମନ ମୁଖରୁ ନ ସ୍ଫୁରେ ବଚନ। ଇନ୍ଦ୍ରିୟଙ୍କରେ ପୂର୍ଣ୍ଣ ମନ ନିର୍ଝରେ ହ୍ରାଦିନୀ ଯେସନ। ମୋର ଭକତ ପ୍ରଜା କାମ ଏମନ୍ତ ଜାଣି ଭଗବାନ। ସକଳ ପ୍ରାଣୀଙ୍କର ମନ ଜାଣନ୍ତି ପ୍ରଭୁ ଭଗବାନ। ପ୍ରଜାପତିଙ୍କି ଚାହିଁ ହରି କିଛି ବୋଇଲେ ଦୟା କରି। ଶ୍ରୀ ଭଗବାନ ଉବାଚ। ହେ ପ୍ରାଚେତସ ମହାଭାଗ ତୁମ୍ଭରେ ମୋର ଅନୁରାଗ। ଯେଣୁ ଭକତି ଦୃଢ଼ ମନେ ଭଜିଲ ମୋହର ଚରଣେ। ଯେଣୁ ତୋ ତପୋଜନ ହିତ ପ୍ରସନ୍ନ ହେଲୁ ପ୍ରଜାନାଥ। ଭକତ ମାନଙ୍କ ସମ୍ପତ୍ତି ନିରତେ ମନେ ମୁହିଁ ଚିନ୍ତି। ବ୍ରହ୍ମା ଶଙ୍କର ମନୁବର ତୁମ୍ଭେ ଇନ୍ଦ୍ରାଦି ଦେବ ବର। ଉଦ୍ଭବ ପ୍ରାଣୀ ମାନଙ୍କର ତୁମ୍ଭେ ଯେ ବିଭୂତି ମୋହର। ତପସ୍ୟା ମୋହର ହୃଦୟ ବେଦ ବେଦାଙ୍ଗ ମୋର ଦେହ। କ୍ରିୟା ଆକୃତି ମୋର ଜାଣ ଯଜ୍ଞ ମୋହର ଅଙ୍ଗମାନ। ମୋହର ଆତ୍ମା ଧର୍ମ ଜାଣ ଦେବତା ମାନେ ମୋର ପ୍ରାଣ। ବାହ୍ୟ ଅନ୍ତରେ ମୁହିଁ ଥାଇ ସକଳ ଆଦିଭୂତ ମୁହିଁ। ସଂସାରେ ସର୍ବରୂପ ହୋଇ ଅବ୍ୟକ୍ତ ରୂପେ ମୁହିଁ ଥାଇ। ନାମରେ ଅବଶେଷ ହୋଇ ମୋତହୁଁ ଅନ୍ୟ କେହି ନାହିଁ। ଅନନ୍ତ ଗୁଣେ ମୁଁ ଅନନ୍ତ ମୋର ଗୁଣରେ ହୋଇ ଜାତ। ଗୁଣ ଶରୀରକୁ ଧଇଲେ ସ୍ୱୟମ୍ଭୂ ଦେହକୁ ପାଇଲେ। ସ୍ୱୟମ୍ଭୂ ସୃଜନେ ସଂସାର ନ ଦେଖି ସମର୍ଥ ଆତ୍ମାର। ସୃଷ୍ଟି କରିବା ଚିତ୍ତେ ଧରି ଉଦ୍ୟମ ମୋର ବଳେ କରି। ବୋଇଲୁ ଆମ୍ଭ ବାକ୍ୟ କର ଘୋର ତପସ୍ୟାକୁ ଆଚର। ସୃଷ୍ଟି କରତା ତୁମ୍ଭେ କାହିଁ ତପର ବଳେ ସୃଷ୍ଟି ହୋଇ। ପଞ୍ଚଜନର ଏ କୁମାରୀ ଅଶିକ୍ଲି ନାମେ ଯେ ସୁନ୍ଦରୀ। ଏହାକୁ ପତ୍ନୀ ଭାବେ ତୋର ଗ୍ରହଣ କରି ସୃଷ୍ଟି କର। ମୈଥୁନେ ହେବ ବଡ଼ ଶୋଭା ଆନନ୍ଦେ ହୁଅ ଶୁଭେ ବିଭା। ତୁମ୍ଭର ଠାରୁ ପ୍ରଜା ଯେତେ ମୈଥୁନେ ହୋଇବେ ଜଗତେ। ମୋର ମାୟାରେ ମୋହି ହେବେ ହରଷେ ସଂସାର କରିବେ। ଶ୍ରୀ ଶୁକ ଉବାଚ। ଏତକ କହି ଭଗବାନ ଅଖିଳ ସଂସାର କାରଣ। ସ୍ୱପ୍ନେ କହିଲା ପ୍ରାୟ କରି ଅନ୍ତର ହୋଇଲେ ମୁରାରି। ଏ ଦକ୍ଷ ପ୍ରଜାପତି କଥା କଳ୍ପଭେଦର ଯେ ବ୍ୟବସ୍ଥା। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀକୃଷ୍ଣ ଚରିତ ଅମୃତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ହଂସ ଗୁହ୍ୟସ୍ତବୋ ନାମ ଚତୁର୍ଥୋ ଅଧ୍ୟାୟଃ।